ହାଏ ସାଙ୍ଗମାନେ, ଆଜି ଥିଲା ଆମର ମହଳା। ତ ମୋ ନଣନ୍ଦ ଆସିଥିଲେ ଘରକୁ। ତ ରୋଷେଇ ଭିଡ଼ିଓଟା ମୁଁ ଆଉ କରିପାରିଲିନି କାମ ବ୍ୟସ୍ତରେ। ତ ଖାଇବା ଭିଡ଼ିଓଟା କଲି। ଦେଖୁନାହାନ୍ତି ମୋ ଶାଶୁ କ'ଣ ହୁଅନ୍ତି। ତ ଶାଶୁ, ବୋହୂ, ନଣନ୍ଦ ଆଉ ମୋ ସ୍ୱାମୀ ସମସ୍ତେ ବସି ପଡ଼ିଲୁ। ମାନେ ସିଏ ଭାଇ ଭଉଣୀ, ଆମେ ଶାଶୁ ବୋହୂ ଏକାଠି ସମସ୍ତେ ବସି ପଡ଼ିଲୁ ଖାଇବାକୁ। ତ ଆଗ କ'ଣ କଲେ ନା, ପିଣ୍ଡପତ୍ର ଆମର ଯେଉଁ ବଢ଼ା ହୁଏ, ସେମିତି ଆଗ ପିଣ୍ଡପତ୍ର ବଢ଼ା ହେଲା। ତାପରେ ଆଗ ଟିକେ ମସ୍ତିଟା ଦେଖେଇ ଦେଉଛି, ତାପରେ ପିଣ୍ଡପତ୍ର ବଢ଼ା ହେବ। ଦେଖନ୍ତୁ, ଆଗ ପିଣ୍ଡପତ୍ର ବଢ଼ା ହେଲା। ଆପଣଙ୍କ ଆଡ଼େ କେମିତି ପିଣ୍ଡପତ୍ର ବଢ଼ା ହୁଏ? ଆମର ତ ଏମିତି ବଢ଼ା ହୁଏ। ତ ପିଣ୍ଡପତ୍ର ବଢ଼ାବଢ଼ି ସବୁ କରିସାରିଲା ପରେ ଆମେ ଖାଇବାକୁ ଗଲୁ। ତ ଆମ ଜେଜେ ଶ୍ୱଶୁର ଯିଏ, ସିଏ ପିଣ୍ଡପତ୍ର ବାଢ଼ୁଛନ୍ତି ଆଉ ମୋ ନଣନ୍ଦ ତାକୁ ସାଇଜ ସୁଜା କରି ସବୁ ଦେଉଛନ୍ତି। ତ ଆମ ବାପା ସେଠି ଛିଡ଼ା ହେଇଛନ୍ତି, ସିଏ ନେଇକିରି ଯିବେ ବୋଲି ଯେଉଁ ପିଣ୍ଡପତ୍ର ଛାତ ଉପରକୁ, କାରଣ ଜେଜେ ନେଇକି ଏତେ ବାଟ ଯାଇପାରିବେନି। ଦେଖନ୍ତୁ, ମୋ ଶାଶୁକୁ ଦେଖନ୍ତୁ, ପୁରା ଖଟା ଚାଟି ପକାଉଛନ୍ତି। ରୋଷେଇ ଭିଡ଼ିଓଟା ତ କାମ ବ୍ୟସ୍ତରେ ମୁଁ କରିପାରିଲିନି। ପୁରା ପତ୍ର ଖାଲି ଚାରିଜଣ ବସିକିରି ସବୁ ଖାଇଦେଲୁ। ଆମର ତ ବେଶୀ ମେମ୍ବର ନାହାନ୍ତି, ଏତିକି ଆମେ ଶାଶୁ ବୋହୂ ଥିଲୁ। ତ ମୋ ନଣନ୍ଦକୁ ଆଜି ମହଳା ବୋଲି ଡାକି ଦେଇଥିଲୁ। ତ ସମସ୍ତଙ୍କ ସାଙ୍ଗରେ ଗୋଟେ ମସ୍ତି ହେଇ ପୁରା ଖାଇବା ହେଇଗଲା। ନା ନା, କ୍ଷୀରି ଟିକେ ପିଆ ହଉ। ମୋ ନଣନ୍ଦ ଆଜି କ୍ଷୀରିରେ ଚିନି ପକାଇଥିଲେ, ପ୍ରବଳ ମିଠା କରିଦେଲେ। ସେଥିପାଇଁ କହିଲେ, ଆମେ ଯେମିତି କହିଲେ ଏତେ ମିଠା ଆମେ ଖାଇବୁନି। ନା, କେହି ନ ଖାଉ, ମୁଁ ସବୁ ଖାଇବି। ସବୁ ପିଇଲେ, ସବୁ କ୍ଷୀରି ଖାଇଲେ। ରହିଲି, ଜୟ ଜଗନ୍ନାଥ।